ଚାଷ ଜମିକୁ ପାଣି ସରକାର ଏଇ ନାରା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଚାଷ ଜମିକୁ ପାଣି ଯାଉଛି କି? ଆମେ ଆଜି ଗ୍ରାଉଣ୍ଡରେ ଆପଣଙ୍କୁ ବାସ୍ତବତା ଦେଖାଇବୁ। ଛେଣ୍ଡିପଦାର ଉଗିରେ ଆମେ ଅଛୁ, ଯେଉଁଠି ସରକାର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କରିଥିଲେ। ଚାଷୀମାନେ ପଇସା ଡିପୋଜିଟ୍ କରିଥିଲେ, ପାଖାପାଖି ଗୋଟିଏ ଚାଷୀ 20,000 ଲେଖାଏଁ, କିନ୍ତୁ ଦିନ କେଇଟା ପରେ ସେ ଖତ ଖାଉଛି ସେ ପ୍ରୋଜେକ୍ଟ। ଲାଭ ତ ଦୂରର କଥା, ସେ ଯେଉଁ ବୋରୱେଲ ଯେଉଁ କମ୍ପାନୀ କି କଣ୍ଟ୍ରାକ୍ଟର ମାଧ୍ୟମରେ ଖୋଳିକିରି ପୁରେଇ ଦେଇଛନ୍ତି, ସେ ଇଲେକ୍ଟ୍ରି ଯେଉଁ ଚଲେଇଲୁ ପାଣି ଟୋଟାଲି 5 ମିନିଟ୍ ବି ପାଣି ମାଡ଼ିନି, ସେ ପୁରା ଡ୍ୟାମେଜ୍। ଉଡ ଖର୍ଚ୍ଚ ହେଲା 3,50,000 ଖର୍ଚ୍ଚ ହେଲା, କିନ୍ତୁ ଏଠି 3 ଜଣ ଲୋକ ବି ପାଣି ପାଇଲେନି, କେହି ପାଣି ପାଇଲେନି, ସେମିତି ପଡ଼ି ରହିଛି। ମୁଖ୍ୟମନ୍ତ୍ରୀ ଯେଉଁଟା କହୁଛନ୍ତି ଏଇଟା ମିଛଟା ଆଜ୍ଞା, ଏଇଟା ସତ ନୁହଁ। ତାଙ୍କ ସେ କହିଦେବେ ତୋ ବାର ଆଡ଼ୁ ହାତୀ ଦେବୁ ଗୁଡ଼ା ଦେବୁ ମୋ ପିଙ୍କାଳି ବାଜେ ବାଜି ସାରିଲାଠୁ କିଏ କାହାର ଆଜ୍ଞା ପ୍ରଜା। ବିଜେଡ଼ିର ପାଣି ଧୋକା, ଅନୁଗୁଳ ଛେଣ୍ଡିପଦାରୁ ପ୍ରଶ୍ନକାଳ ଆଜି ସନ୍ଧ୍ୟା 6:30। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।